ମାଫିଆ ରାଜ ଚାଲିଛି, ଏଠି ଗୋଟେ ଗୁଣ୍ଡା ରାଜ ଚାଲିଛି, ଏଠି ଗୋଟେ ମାଫିଆ ରାଜ ଚାଲିଛି, ଏଠି ଗୋଟେ ଗୁଣ୍ଡା ରାଜ ଚାଲିଛି, ଏଠି ପୋଲିସ ସ୍ଥାଣୁ ହୋଇଯାଇଛନ୍ତି, ଏଠି ସେମାନେ କ'ଣ ପୋଲିସ ନିଜେ ଭୁଲି ଯାଉଛନ୍ତି ଯେ ଆମ କର୍ତ୍ତବ୍ୟ କ'ଣ ଆଉ କେଉଁଟା କର୍ତ୍ତବ୍ୟ ନୁହେଁ। ମୋତେ ଲାଗୁଛି କ'ଣ ପାଇଁ ନା ପ୍ରତ୍ୟୁଷ ଦିବାକର ଏସ୍ପି ସିଏ କିଛି ଗୋଟେ ସିଏ ଗୋଟେ ଦକ୍ଷ ଅଫିସର, କାରଣ ମୁଁ ତାଙ୍କୁ ଅନ୍ୟ ବହୁତ ଗୁଡ଼ିଏ କେସ୍ରେ ଦେଖିଛି, କିନ୍ତୁ ଏଇ କେସ୍ରେ ମୁଁ ଦେଖିଛି, ମୁଁ ଏବେଠୁ ଦେଖିଲିଣି, ଯେବେଠୁ ଏ ଛୁଆ କେସ୍ ଆସିଲେଣି ମୋତେ ଲାଗୁଛି ଗୋଟେ କେଉଁ ପ୍ରକାର ପ୍ରେସର ପଡ଼ିଯାଇଛି ମନ୍ତ୍ରୀଙ୍କ ଉପରେ। ସେ ଜାଣିପାରୁନାହାନ୍ତି କେଉଁଟା ମନ୍ତ୍ରୀଙ୍କ ଛୁଆ କେଉଁଟା ବାହାର ଛୁଆ, ସେଇଥିପାଇଁ ମୋତେ ଲାଗୁଛି ସେ ପୁରା ଛୁଆମାନଙ୍କ କେସ୍ରେ ପୁରା ଡମ୍ ହୋଇଯାଇଛନ୍ତି। ମାନେ ଗୋଟେ ଛୁଆ, ଗୋଟେ ମା ବାପାଙ୍କର ଛୁଆଟେ ହଜିଯାଉଛି, ସେ ମରିଯାଉଛି, ତାକୁ ଫେରେ ତା ମା ବାପାଙ୍କ ଉପରେ ସିମ୍ପତି ଦେଖେଇ ତାଙ୍କୁ କେମିତି କ'ଣ ଛୁଆକୁ ନ୍ୟାୟ ଦେବା ଜାଗାରେ ତାଙ୍କୁ ଗୋଡ଼େଇ ଗୋଡ଼େଇକା ଲୋକ, ଯେଉଁଟାକି ନୟାଗଡ଼ରେ ମୁଁ ଦେଖିଲି ପରୀ ମା ବାପାଙ୍କୁ ସେମିତି ଗୋଡ଼େଇ ଗୋଡ଼େଇ ବାଡ଼େଇଛନ୍ତି, ଗାଁ ଭିତରେ ଗୋଡ଼େଇ ଗୋଡ଼େଇ ବାଡ଼େଇଲେ, ଫେର ତାଙ୍କୁ ହସ୍ପିଟାଲ ଭିତରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭିତରେ ଗୋଡ଼େଇ ଗୋଡ଼େଇ ବାଡ଼େଇଲେ, ଫେର ଆଜି ଏ ଛୁଆର ମା ବାପା କେଉଁ ମାନସିକ ଚିନ୍ତାରେ ତାଙ୍କ ମା ବାପା ଥିବେ, ତାପରେ ବି ଏମିତି କରୁଛନ୍ତି। ମୋତେ ଲାଗୁଛି ଲୋକମାନେ ଅମାନସିକ ହୋଇଗଲେଣି, ବ୍ରେନ୍ କାମ କରୁନି, ଏମାନଙ୍କୁ ନିହାତି ଏ ଟୋଟାଲ ସ୍କିମ୍ ପୁରା ଏମ୍ଏଲ୍ଏ ଠୁ ଆରମ୍ଭ କରି ସମସ୍ତେ ଏଠୁ ପୁରା ଛାଡ଼ିଦେବା କଥା। ଡିପାର୍ଟମେଣ୍ଟ ପୁରା ଫେଲ୍, ମନ୍ତ୍ରୀ ବି ଫେଲ୍, ଡିପାର୍ଟମେଣ୍ଟ ବି ପୁରା ଫେଲ୍, ସାମ୍ନାରେ କେମିତି ମାରିପାରିବେ, କେମିତି ସାହସ କରିପାରିବେ, ତାହେଲେ ମୁଁ ଭାବିପାରିବି ତ ଏଇଟା ପୁରା ଗୁଣ୍ଡାରାଜ ମାଫିଆରାଜ ଚାଲିଛି ଅବିକା। ଯେତେବେଳେ ଏଇ ଜିଲ୍ଲାର ନେତା ସୌମ୍ୟ ରଞ୍ଜନ ପଟ୍ଟନାୟକ କହୁଛନ୍ତି ଏଇଟା ଗୋଟେ ଛୋଟିଆ ଅଘଟଣା, ଆଉ ଦୁଇ ଜଣ ଏମ୍ଏଲ୍ଏ ପୁରା ସ୍ଥାଣୁ ହୋଇକି ବସିଛନ୍ତି, ଆଉ ଏଠିକାର କିଙ୍ଗ ମେକର, ଆମର ତ ଏଠିକାର କିଙ୍ଗ ମେକର ନୁହେଁ, ଆମ ରାଜ୍ୟର ସେ ଗୋଟେ କିଙ୍ଗ ମେକର, ସେଇଥିପାଇଁ ଗୋଟେ ଗୋଟେ ଯେତେବେଳେ ଡିଷ୍ଟ୍ରିକ୍ଟ ଜିତେଇବା ପାଇଁ ନିର୍ବାଚନ ମଣ୍ଡଳୀ ତାଙ୍କୁ ଦାୟିତ୍ୱ ଦିଆହେଉଛି, ତ ସେଇଥିପାଇଁ ସିଏ ନିଜେ ଟିକେଟ୍ ବାଣ୍ଟିଲା ବାଲା ଲୋକ, ସିଏ ତାମାନେ ବହୁତ ହାଇ ପ୍ରୋଫାଇଲ୍ ଲୋକ, ସେମାନେ କହୁଛନ୍ତି ଏ କେସ୍ଟାକୁ ଚପା। ଯଦି ସେ ଆଜି ସିନା ଆମେ ସରପଞ୍ଚ ରେକର୍ଡ଼ଟା ଆମେ ଶୁଣିଲେ ଆମକୁ କ'ଣ IAS କି SDPO କି SP ତାଙ୍କ ରେକର୍ଡ଼ ଶୁଣେଇବେ କି? ଶୁଣେଇବେନି ସେମାନେ, ଯେହେତୁ ସେମାନେ ସରକାରୀ ଚାକିରି କରୁଛନ୍ତି। ସେଇଥିପାଇଁ ଏଇଥିରୁ ଗୋଟେ ଥିରୁ ଆମେ ଜାଣିଦେବା, ଯେମିତି କୁହନ୍ତି ଖଜୁରୀ ପାହାଚ ପାହାଚ, ଗୋଟିଏ ଥିରୁ ଆମେ ଜାଣିଦେବା ଯେ ସମସ୍ତଙ୍କୁ ସେ ଧମକେଇ ଚମକେଇକି ରଖିଛନ୍ତି ପାଣ୍ଡିଆନଙ୍କ ହେଲ୍ପରେ। ଆଉ ନବୀନ ବାବୁଙ୍କୁ କ'ଣ ଦେଖାଯାଉନି, ପାଣ୍ଡିଆନ ବାବୁଙ୍କୁ ଦେଖାଯାଉନି? ଆମେ ଭାବିବା ଠିକ୍ ଅଛି ସୌମ୍ୟ ରଞ୍ଜନ ବାବୁଙ୍କୁ ଦେଖାଯାଉନି, କି ବାଦଲ ବାବୁଙ୍କୁ ଦେଖାଯାଉନି, କି ରମେଶ ବାବୁଙ୍କୁ ଦେଖାଯାଉନି, କି ଅରୁଣ ବାବୁଙ୍କୁ ଦେଖାଯାଉନି, ନବୀନ ବାବୁଙ୍କୁ ଦେଖାଯାଉନି, ପାଣ୍ଡିଆନ ଚଳାଉଛନ୍ତି ସରକାର ତାଙ୍କୁ ଦେଖାଯାଉନି, ତା ମାନେ ଏମାନେ ସମସ୍ତେ ଗୋଟିଏ ଚକ୍ର।